আরে পোকা পোকা বল কিছু ডর না পোকা ঠিক আছে ইয়ে 6 আচ্ছা গার্ডন কল মত একটা কথা কইলো কালি যেতেবেলে মু নিসার থিলি আউ से झी ज्योति आसाला से गेट पाखे तुम्हें ड्यूटी थी ना हाँ सान मालिक मुझे रत्ना भाई थी अच्छा तुम्हें मत घर भितर को लेकिन आसल ना रत्ना भाई मत घर भितर को लेकिन आस रत्ना भाई तुमको लेकिन आसे घर भितर को तुम तो मन थी से कौन है हाँ मोर पूरा मन अच्छे तेल मत कह से कौन सब है ତାମାନେ ମୁଁ ସେମିତି କିଛି କରିନି ମାନେ ମୋ ଦେହରୁ ସାର୍ଟ ପ୍ୟାଣ୍ଟ କିଛି ଖୋଲିନି ନାଇଁ ସାନ ମାଲିକ ଆପଣ ସେମିତି କାହିଁ କିଛି କରିବେ ଆପଣ ସେମିତି କିଛି କରିଥିଲେ ସେ ଝିଅ କ'ଣ ସେମିତି କିଛି କରିବାକୁ ଦେଇଥାନ୍ତା ସେ ଝିଅ ତ ଆପଣଙ୍କର ବହୁତ ଯତ୍ନ ନେଲେ ଆଉ ଭଲରେ ଆଣି ଘର ପାଖରେ ବି ଛାଡ଼ିଲେ ଆଚ୍ଛା ମୋର ଏବେ ଖେଳ ସରିଲା ତମେ ଏଥର ଯାଅ ମୋର ଆଉ ଖେଳିବାକୁ ଇଚ୍ଛା ନାହିଁ ମୁଁ ଆସୁଛି ମ୍ୟାଡ଼ାମ ରୁଦ୍ର ସାଙ୍ଗରେ ଚାଲାକି କରିବାକୁ ଚେଷ୍ଟା ମୋତେ ବୋକା ବନେଇବାକୁ ଚେଷ୍ଟା କରୁଥିଲା ସେ ଠିକ୍ ଅଛି ଆସୁ ସିଏ ଏ ରୁଦ୍ର ବି ତାକୁ ଭଲକି ଜଣେଇଦେବ ଥଟା ମଜା କାହାକୁ କୁହାଯାଏ କିନ୍ତୁ ଯାହା ବି କୁହ ଝିଅଟାକୁ ମାନିବାକୁ ପଡ଼ିବ ଅନ୍ୟ ଝିଅମାନଙ୍କ ଠାରୁ ପୁରା ଅଲଗା ଏମିତି ଝିଅ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ଆସୁ ବାବା ଆ ଭୁଲ ପାଇଁ ଆମେ କ୍ଷମା ମାଗୁଛୁ କଣ ପାଇଁ ତମେ କ୍ଷମା ମାଗିବ ତମେ କଣ ଭୁଲ କରୁଛ ତମେ କଣ ପାଇଁ ଏଠିକି ଆସିଛ ଆରେ ଜ୍ୱାଇଁ ବାବୁ ହେଇନାହାନ୍ତି ଆସୁ ବାବା ଭଲ ସମୟରେ ତମେ ଆସିଛ ଆମେ ଏଇନେ ଜଳଖିଆ କରିବାକୁ ବାହାରିଥିଲୁ ତମେ ଆସ ମୁଁ କଚୁଡ଼ି ତିଆରି କରିଛି ଆସ ମୁଁ ତମ ପାଇଁ କଚୁଡ଼ି ଆଣୁଛି ଆସ କିନ୍ତୁ ମା ତୁ ଚାଲ ମୋ ସାଙ୍ଗରେ ମା ତୁ ଆସିଲୁ ତୁ ଆସୁନୁ ଆସୁ ବାବା ଆଉ ଠିଆ ହେଲ କାହିଁ ଆସ ଭିତରକୁ ଆସ ଆସ ବାବା ଆସ ଦେଖ ଜ୍ୟୋତି ମୁଁ ତତେ ଶେଷ ଥର ପାଇଁ କହିଦଉଛି ତୁ ଏମିତି ଆକାଶରେ ଉଡ଼ିବା ବନ୍ଦ କର ଆରେ ଆଶୁଙ୍କ ସହିତ ଟିକେ ଠିକ୍ଠାକ୍ ବ୍ୟବହାର କର ଆରେ ମା କେତେ ଭଲ ପିଲା ସେ ତତେ ସେ ପସନ୍ଦ କରୁଛନ୍ତି ତତେ ସେ ବାହା ହେବେ ତୋର ଭାବେ ସ୍ୱାମୀ ତୁ ତାଙ୍କୁ ଟିକେ ସମ୍ମାନ ଦବୁ ନା ମା ସମ୍ମାନ ପାଇବାକୁ ହେଲେ ସେମିତି କାମ କରିବାକୁ ପଡ଼େ କେହି ମାଗଣାଟାରେ ସମ୍ମାନ ପାଇଯାଆନ୍ତିନି ଚୁପ୍ ଆ ବହୁତ ବକର ବକର ହଉଛୁ
चुपचाप जाइंकि चाह बसा माँ मोर बाहर काम अच्छे तते मु जहा कहली से कर आगो चाह बसा माँ जा कौन ना जोइन बाबू आसु बाबा निय कचोड़ी खाओ मु ना ना मु अरे खाओ मु निजे तैयारी करी छी बहुत भलो है छी बाबा टिके खाई की देखो भल हो मोटे मना करनी देख तुम खाओ तमें रुह मु तुमको खुए दौची ना नहीं आंटी ना कहीं मु कौन तुम माँ नुह कि हाँ ठीक ठीक रुह मु तुमको खुए दौची अरे आंकर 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 निय आउ टिके एमा, बस नहीं तमे आराम से बस मोर डेरी हेलानी मुझे कुआडे ज्योति मु भी तमे गोटे काम कर तमे आराम रे बसी एठी कचोड़ी आउ चा पी मोर लेट है मुझे अरे अरे ज्योति शुणु ज्योति मोर टाइम नहीं लेट है सॉरी आंटी सॉरी अंकल मत जा पड़ो ना बाबा तमें आउ टे खाई कि जाओ ना ना आंटी बहुत ही गला थैंक यू बुझल आज कल पा बुझिबा भारी कष्टकर नुहे त कोन तम झी आ कोन बुझिबा अवस्था रे अछि हां हां ठीक ठीक कोन ठीक नै नै ठीक ठीक आनो आराम से आसो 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 आराम से हां हां सेट हां सेट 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 रखो हां हां आराम से सेट नियो, जाओ ना तो ठीक है भाई एटा कौन मिरर मिरर एथरे के मुह देखिबो देखिलु देखिलु मु केमती देखा जाउ छी अरे तू कौन भाबु छ ए मिरर मु तो मुह देखे पेनि छ ना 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 ए मिरर मिस कांति बिरानी को वेलकम करिया पे खास आइटम क्रांति बिरानी से पुणी के अरे हाँ क्रांति बीरू क्रांति बिरानी बाय द वे मैडम कोरो गोटे जोरदार वेलकम हम जहाँ कुछ सारा जीवन मन रख
ପୁଲିସ ମୁଖତା ଟିକେ ଶୁଣ ଜ୍ୟୋତି, ଆରେ ଏ ଟେଡ଼ି ତ ନେଇଯାଅ ଜ୍ୟୋତି, ପ୍ଲିଜ ଜ୍ୟୋତି, ଜ୍ୟୋତି ସରି ଜ୍ୟୋତି, ଜ୍ୟୋତି ମୋ କଥା ଟିକେ ମାନିଯାଅ ଜ୍ୟୋତି, ଆରେ ହୃଦୟକୁ ଆଘାତ ଦେଇଛ, ମୋ ମନ ଭାଙ୍ଗି ଦେଇଛ, ଆଉ ସେ ଭଙ୍ଗା ମନଟା ଖାଲି ଖେଞ୍ଚି ହଉଛି। ସେ ମନ ଭିତରର ଘାଟା ଏତେ ଶୀଘ୍ର ଶୁଖିବନି। ଜ୍ୟୋତି ଜ୍ୟୋତି ପ୍ଲିଜ ମୋ କଥା ଟିକେ ମାନିଯାଅ ନା, ଆରେ ରାଗକୁ ଥୁ କରିଦିଅ, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି, ପ୍ରମିସ ଜ୍ୟୋତି। ଜ୍ୟୋତି ଜ୍ୟୋତି ଟିକେ ଶୁଣ, ଜ୍ୟୋତି ଜ୍ୟୋତି ସତ କହୁଛି, ମୁଁ ଏମିତି ଭୁଲ କେବେ ବି କରିବିନି। ଜ୍ୟୋତି ପ୍ଲିଜ ଜ୍ୟୋତି ମୋ କଥା ଟିକେ ଶୁଣ ନା ଜ୍ୟୋତି। ହଁ ସାର୍, ଠିକ୍ ଅଛି ସାର୍, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଆଜ୍ଞା ସାର୍, ମୁଁ ସାଙ୍ଗେ ସାଙ୍ଗେ ମିଟିଂରେ ଜଏନ୍ କରୁଛି। ଓକେ ସାର୍। ଆରେ ଇଏ କୁଆଡେ ଗଲେ? ଏବେ ତ ଏଇଠି ଥିଲେ। ମୁଁ ଭାବିଥିଲି ଏବେ ମାନିଯିବି ଆଉ ହଇରାଣ କରିବିନି, ହେଲେ ଇଏ ତ ନିଜେ କୁଆଡେ ମିଷ୍ଟର ଇଣ୍ଡିଆ ହେଇକି ଗାଏବ ହେଇଗଲେ। ତୁ ଚାଲ ଜ୍ୟୋତି, ତୋର ଲେଟ୍ ହେଇଯିବ, ତତେ ପୁଣି ରୁଦ୍ରଙ୍କର ଭଉଣୀଙ୍କୁ ପଢେଇବା ପାଇଁ ଯିବାକୁ ହବ। ଭାଇ ତ ଯାହା, କେଜାଣି ଭଉଣୀ କେମିତି ଖାଇଥିବ, ସେ ରୁଦ୍ର ପରିକା ନହୁ, ବାସ୍ ସେତିକି ଯଥେଷ୍ଟ।
କେଜାଣି କାହିଁକି ଏ ଝିଅକୁ ଦେଖି ଏମିତି ଲାଗୁଛି ଯେମିତି ଆହାରି ପାଦ ସାଙ୍ଗରେ ପାଦ ମିଶାଇ ଦିନେ ଏ ଘରକୁ ସୁଖ ଶାନ୍ତି ଫେରି ଆସିବ। ହେଲେ ଡର ବି ଲାଗୁଛି, ସେଥିରେ କାହାର ନଜର ଲାଗିଯିବ ନାହିଁ ତ। ଟଣା, ଆରେ ମା, ତମେ? ହଁ, ଆକ୍ଚୁଆଲି ମୁଁ ସାର୍ଙ୍କର ଝିଅଙ୍କୁ ଟ୍ୟୁସନ୍ କରିବା ପାଇଁ ଆସିଥିଲି। ଓ, ଆସ ଆସ ମା, ବସ। ତମେ ଏଠି ବସିଥାଅ, ମୁଁ ଯାଉଛି ପୂଜା ମାଆଙ୍କୁ ଡାକିକି ଆଣିବି, ହେଲା। ବାଛିଛୁ ମତେ ପଢ଼େଇବା ପାଇଁ, ତତେ କ'ଣ ଆଉ କେହି ମିଳିଲେନି? କାଇଁ ଅସୁବିଧା କ'ଣ? ଆରେ ଇଏ କ'ଣ ମତେ ପଢ଼େଇବ, ୟାର ତ ଏ ଘରୁ ଦୁଇ ଦିନରେ ଛୁଟି ହେଇଯିବ। ଆରେ ନା ନା ପୂଜା, ଜମା ବିନ୍ଦୁ, ତାର ଛୁଟି ଏତେ ସହଜରେ ହବନି କି ମୁଁ ହବାକୁ ଦେବିନି। ଇଏ ତ ଏବେ ଆରମ୍ଭ, ତୁ ଖାଲି ଦେଖ ଆଗକୁ ଆଗକୁ ମୁଁ ୟା ସାଙ୍ଗରେ କ'ଣ କରୁଛି। ଆରେ ବାହା ଜ୍ୟୋତି, ତୁ କ'ଣ ଥିଲୁ ଆଉ ଏ ଘରକୁ ଆସିକି ତୁ କ'ଣ ହେଇଗଲୁ? ୱାଓ ମାଇ ଲଭ, କ'ଣ କ'ଣ ଲାଗୁଛ ତମେ, ମାନିବାକୁ ପଡ଼ିବ ତମକୁ। କି ଆକ୍ଟିଂ ତମର, ବଢ଼ିଆ ବଢ଼ିଆ ଆକ୍ଟିଂ। ଆରେ ଆରେ ଦେଖ ଦେଖ ଦେଖ, ତୋ ଭିଡ଼ିଓ ସିନା ନକଲି ଥିଲା, ହେଲେ ମୋ ଭିଡ଼ିଓ ପୁରା ଖାଣ୍ଟି ଗୁଆ ଘିଅ, ପୁରା ଅସଲି। ତୁ ତ ମୋ ପାଖରେ ନାହୁଁ ନା, ଏଇଟା ତ ମୋ ପାଖରେ ଅଛି,
ୟାକୁ ଦେଖି ମୁଁ ମୋ ମନକୁ ଭୁଲେଇ ଦେବି। ସତ କହୁଛି ଜାନ, ସତ କହୁଛି, ଏକଦମ ସତ ମୋ ପ୍ରିୟତମା। ନା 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 ଦିଅ, ନା ଦେଖ ଦିଅ, କହୁଛି ଫୋନ ଦିଅ, ଫୋନ ଦିଅ, ରୁଦ୍ର ଫୋନ ଦିଅ। ନା ଫୋନ ନାଇଁ, ନାଇଁ ନାଇଁ ଫୋନ। कथा देली मुँ।